ଆଜି ଆମେ ବନେଇବା ଓଡ଼ିଆ ଘରର ଏକ ସ୍ୱତନ୍ତ୍ର ଓ ସ୍ୱାଦିଷ୍ଟ ପିଠା, ମଣ୍ଡା ପିଠା। ସେ ସୁଦଶା ବ୍ରତ ହଉ କି ମାଣବସା ଗୁରୁବାର ହଉ କି ବଉଳ ଅମାବାସ୍ୟା, ସବୁଥିରେ ମଣ୍ଡା ପିଠା ନିହାତି ଦରକାର। ତା ବିନା ଯେମିତି ସବୁକିଛି ଅଧୁରା। ଚାଲନ୍ତୁ, ଆଜି ସେ ମଣ୍ଡା ପିଠାକୁ କେମିତି ଆମେ ସହଜରେ ତିଆରି କରିପାରିବା ଦେଖିବା। Hello everyone, welcome to my YouTube channel Cook with Dimple। ତ ଚାଲନ୍ତୁ, ମଣ୍ଡା ପିଠା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଠି ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇକି ନେଇଯାଇଥିଲି। ଆଉ ଚାଉଳ ଭିଜି ସାରିବା ପରେ ତାକୁ ମୁଁ ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ମୁଁ ଏଠି ଚାଉଳ ଗୁଣ୍ଡରେ ନୁହେଁ, ଚାଉଳକୁ ବାଟିକି ଏମିତି ବ୍ୟାଟର୍ ଗୋଟେ ବନେଇଦେଲି। ପୁରା ଚିକଣ କରିକି ବାଟିଦେବେ। ତାପରେ ଏଠି ମୁଁ ନେଇଛି ନଡ଼ିଆ କୋରା ଆଉ ନଡ଼ିଆକୁ ଟିକେ ମୁଁ ଏଠି ଭାଜିବି। ଯଦି ନଡ଼ିଆ ଟିକେ ଶୁଖିଲା ଥିବ, ତାହେଲେ ଭାଜିବା କିଛି ଦରକାର ପଡ଼ିବନି। ଯେହେତୁ କଞ୍ଚା ଟିକେ ଥିଲା, ତାକୁ ଭାଜିଦେଲେ ମଣ୍ଡା ପିଠା ଆଉ ଫାଟିବନି। ନଡ଼ିଆ କୋରାରେ ଦେଇଦେଲି ଏଠି ଗୁଡ଼ ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଏଠି ଭଲକି ଭାଜିଦେଲି। ଆଉ ଭାଜି ସାରିଲା ପରେ ଆମେ ତାକୁ ତାପରେ ମଣ୍ଡା ପିଠା କରିବା। ଏଇଠି ଦେଖନ୍ତୁ, ନଡ଼ିଆ ପୁରା ଭଲକି ଭାଜି ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ ସାଇଡ଼୍ କରିଦେବା। ବାହାର କରିଦେଲି ମୁଁ ଏଠି ତାକୁ ଅଲଗା ଜାଗାରେ ଗୋଟେ। ତାପରେ ମୁଁ ଏଠି ନେଇଗଲି କଢ଼େଇରେ ପାଣି। ଅଳ୍ପ ପାଣି ଦେବେ, ମାନେ 1-2 କପ୍ ଖଣ୍ଡେ ପାଣି ଦେବେ। ତାପରେ ଟିକେ ଲୁଣ ଦେଇକି ପାଣିକୁ ଫୁଟିଲା ଯାଏ ଅପେକ୍ଷା କରିବା। ପାଣି ଫୁଟିଗଲା ପରେ ଗୋଟେ ହାତରେ ଏମିତି ବ୍ୟାଟରଟାକୁ ଢାଳିବେ, ଚାଉଳର ବ୍ୟାଟରଟାକୁ, ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିବେ। ନହେଲେ ସେ ଲମ୍ସ ଆସିଯିବ ଆଉ ଭଲରେ ସେ ଜନ୍ତି ହେଇପାରିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ବେଶୀ ଏକାଥରେ ବ୍ୟାଟର୍ ଢାଳି ଦେବେନି, ନହେଲେ ହାତ କ'ଣ ହେଇଯିବ, ଜମା ଘାଣ୍ଟି ପାରିବେନି, ସେ ରହିଯିବ, ଭଲରେ ଜନ୍ତି ହେଇପାରିବନି। ଏମିତି ଅଳ୍ପ ଅଳ୍ପ ବ୍ୟାଟର୍ ଢାଳିକି ତାକୁ ଭଲକି ଜନ୍ତିବେ। ଦେଖିବେ, ଗୋଟେ କୌଣସି ବିଣ୍ଡା ରହିବନି ଆଉ ବହୁତ ସହଜରେ ହେଇଯିବ ମଣ୍ଡା ପିଠା। ଏଠି ଭଲକି ଜନ୍ତି ହେଇଗଲାଣି। ତାକୁ ଆମେ ଟିକେ ରଖିଦେବା। ଆଉ ଯେତେବେଳେ ମାନେ ହାତରେ ଧରି ହେଲା ଭଳି ହେଇଥିବ, ଟିକେ ଉଷୁମ ହେଇଥିବ, ତାକୁ ଭଲକି ଚକଟି ଦେବେ। ଚକଟିବା ବି ଦରକାର ପଡ଼ିବନି। ତାକୁ ଭଲକି ତାକୁ ଏମିତି ଗୋଲ ଗୋଲ କରିକି ତା ଭିତରେ ପୁର ଦେଇକି ଆମେ ସବୁ ମଣ୍ଡା ପିଠାକୁ ବନେଇଦେବା। ଆଉ ମଣ୍ଡା ପିଠା ବନେଇଲା ବେଳେ ଏମିତି ତା'ର ଏକ୍ସଟ୍ରା ପାର୍ଟଟାକୁ କାଢ଼ିକି ତାକୁ ଅଲଗା କରିଦେବେ। ଆଉ ଖୋଳଟା ଯେତେ ପତଳା ରହିବ, ମଣ୍ଡା ପିଠା ସେତେ ଭଲ ଲାଗିବ। ତାପରେ ମୁଁ ଏଠି ଇଟଲି ଛାଞ୍ଚରେ ଦେଇଦେଲି ସବୁଯାକ ମଣ୍ଡା ପିଠା। ଆଉ ମଣ୍ଡା ପିଠା ଦେଇକି ତାକୁ ଆମେ 15 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିଦେବା। ତାପରେ 10-15 ମିନିଟ୍ ପରେ ଆମର ରେଡ଼ି ହେଇଯିବ ମଣ୍ଡା ପିଠା। ଏବେ 10-15 ମିନିଟ୍ ହେଇଯାଇଛି। ଆଉ ତାପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି ସବୁଯାକ ପିଠାକୁ। ଦେଖିଲେ ତ, କେତେ ସହଜରେ ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଘରେ ଏମିତି ମଣ୍ଡା ପିଠା ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।